ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମନୁ ଜ୍ଞାନସନ୍ତରା ଆମ ପାଖରେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା କ'ଣ କହିବେ ସାର୍ ଯେଉଁଭଳି ଭାବରେ ଚିକିଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଗଡ଼ ରହିଛି ସେ ଗଡ଼କୁ ଗଡ଼ ଭିତରେ ଆପଣ ପ୍ରବେଶ କରିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଆସ୍ଥା ଭାଜନ କରି ଆପଣଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଭୋଟରଙ୍କ ନିକଟକୁ ଯିବେ ପ୍ରାର୍ଥୀ କରିଛନ୍ତି କ'ଣ ରଖୁଛନ୍ତି କେମିତି ମତ ରହିବ କ'ଣ ପ୍ରମୁଖ ମୁଦା ରହିବ ଭୋଟରଙ୍କ ନିକଟକୁ ଯାଇକି ନା ଦେଖନ୍ତୁ ମୁଁ ପ୍ରଥମେ କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ଜିଲ୍ଲା ନେତୃତ୍ୱକୁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଟିକଟ ଦେଇଛି ଯେହେତୁ ଟିକଟ ଦେବାର ମୋତେ କାରଣ ରହିଛି ଯେହେତୁ ଆମେ ଦୀର୍ଘ ଦଶ ବର୍ଷ ହେଲା ଦୁଇ ହଜାର ମୁଁ ସତରରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି ତ ଆଜି ଦୁଇ ହଜାର ଚବିଶ ହେଲା ଏଇ ଭିତରେ ମୁଁ ଗୋଟିଏ ଥର ଇଲେକ୍ସନ୍ ଲଢ଼ିଛି ଦୁଇ ହଜାର ଉଣେଇଶରେ ବିଜେପିରୁ ଦୁଇ ହଜାର ଚଉଦରେ କଂଗ୍ରେସରୁ ଲଢ଼ିଥିଲି এবং অন পরে আমি প্রত্যেক সময় লোক সহ জড়িত হয়ে অছু তা দিহাজার বাইশে আমার পাত্রপুর ব্লক অক্তিআ আসিলা ভারতীয় জনতা পার্টির জেলা পরিষদ জোন আমি জিনিস তো আস্থা প্রকট করি টিকট দিয়ে নিশ্চিত ভাবে কেন্দ্র নেতৃত্ব রাজ্য নেতৃত্ব নিকট আমি কৃতজ্ঞ তো আমি বর্তমান ভোটরে যে লোক নিকটক যাবু আমি মুদা নেই ମୁଦା ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ମୁଦା ନେଇକି ଲୋକଙ୍କ ନିକଟକୁ ଯିବ ଯେ ଆମ ଅଞ୍ଚଳର ମୌଳିକ ସମସ୍ୟା ଆମ ଅଞ୍ଚଳର ମୌଳିକ ସମସ୍ୟା ଯେ ଆପଣଙ୍କର ଚାଷୀଙ୍କର ଜମିକୁ ପାଣି ସମସ୍ୟା କଥା କୁହନ୍ତୁ ଏଇ ବର୍ଷର ଯେଉଁ ଉତ୍କଟ ମରୁଡ଼ି ହେଲା ଆମ ଅଞ୍ଚଳରେ ତା ଉପରେ କଥା କୁହନ୍ତୁ କି ଆପଣଙ୍କର ବାଘଲଟି ଜଳସେଚନ ଯୋଜନାର ରାଇଟ୍ କେନାଲ ସମ୍ପ୍ରସାରଣ କଥା କୁହନ୍ତୁ କି ଆପଣଙ୍କର ବାହୁଦା ଆନିକଟ ଉପରେ ବ୍ୟାରେଜ୍ ନିର୍ମାଣ କଥା କୁହନ୍ତୁ ମେଗାଲିଫ୍ଟ କରିକି ଚାଷୀଙ୍କୁ ପ୍ରତାରଣ କରିବା କଥା କୁହନ୍ତୁ ପୁରୀ ସେହିଭଳିଆ ପ୍ରକଳ୍ପ ଦୀର୍ଘ ଆଠ ବର୍ଷ ହେଲା ସମ୍ପୂର୍ଣ୍ଣ ତିତିଲିବାସାରେ ଧ୍ୱଂସ ହୋଇଥିବା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ନହେବା କଥା କୁହନ୍ତୁ ପ୍ରତ୍ୟେକ ଗାଁରେ ପିଇବା ପାଣି ସମସ୍ୟା କଥା କୁହନ୍ତୁ ସୁରଳ ସୁମାଣ୍ଡିରେ ଯେଉଁ ପ୍ରକାର ପାଣିର ଅଭାବ ରହିଛି ପିଇବା ପାଣିର ମିଠା ପାଣିର ପଚିଶ ବର୍ଷରେ ତାହାର ସମାଧାନ ନହେବା କଥା କୁହନ୍ତୁ ପାଟପୁର ପାଟି ସୁନାପୁର ସୁନାପୁର ଅଞ୍ଚଳରେ ଯେଉଁମାନଙ୍କର ମୁଖ୍ୟ ଜୀବିକା ହେଲା ମାଛ ମାରିବା ସେମାନଙ୍କ ପାଇଁ ନିୟମିତ ମୁହାଣ ନଥିବା କଥା କୁହନ୍ତୁ रे जो के से अंचल तो। जो कतुरूरू एक्सींगी पंचायत छाटीपदर पंचायत सेगनाल थकूब के देखिया कथा कहतु यस्या मौलिक सुविधा जो हस्पिटाल अच्छे एड एड हस्पिटाल अच्छी से हस्पिटाल डाक्टर ना कहतु तो। दी दीटा महाप्रायण गाड़ी पात्रपुर को दीर्घ वर्ष चार्षा दि जाइए व्यवहार न होगा कथा कहु ये समस्त मौलिक समस्या नहीं कि आम लोक जाबू आ ନରେନ୍ଦ୍ର ମୋଦି ସରକାରର ସଫଳତା ଯେଉଁ ଦଶ ବର୍ଷରେ ଯେଉଁ ଜନକଲ୍ୟାଣ ଯୋଜନା ଯେତେ ହେଇଛି ପୃଥିବୀ ସାରା ପୃଥିବୀରେ ସର୍ବବୃହତ୍ ଦଳ ଆଉ ଯେଉଁ ପ୍ରକାର ଡେସିସନ୍ ନେଇଛନ୍ତି ଆପଣ ତିନିଶହ ସତୁରି ଧାରା କଥା କୁହନ୍ତୁ ସିଏ ଏ କଥା କୁହନ୍ତୁ ମାଗଣା ରାସନ ଦେବା କଥା କୁହନ୍ତୁ ଆନ୍ତଃ ଆନ୍ତଃ ମାନେ ଦେଶର ସୁରକ୍ଷା ସୀମା ସୁରକ୍ଷା ଉପରେ କଥା କୁହନ୍ତୁ ବୈଦେଶିକ ନୀତି ଉପରେ କଥା କୁହନ୍ତୁ বিভিন্ন যোন নীতি লোকক যি আপোনালোকৰ উজ্জ্বলা যোজনা কথাৰ বিভিন্ন নীতি উপায় চৰকাৰৰ সফলতা নেকি আমি লোক নিকটকু যাবু তাৰ সৈতে মুখ্য মুদা হ'ল যে লোক সৈতে জড়িত ৰ জড়িত ৰজ মনোৰঞ্জন জ্ঞানসমূহ দ্বাৰা অহৰাত্ৰ দহাৰ মানে তিৰিছ বৰ্ষ নিজ অঞ্চলৰে নিজ গাঁৱৰে মোৰ লোক সৈতে প্ৰত্যেক সময়ত যি যেতিয়া মতে ডাঙিছে মই লোক পহঁচি তোমাৰ সেই গোটেই মুদা ଏ ସମସ୍ତ କଥା ଦେଇକି ଲୋକଙ୍କ ନିକଟକୁ ଯିବୁ ଆଉ ଏଠି ଲୋକେ ହିଁ ସର୍ବସ୍ୱ ତେଣୁ ଲୋକେ ନିଷ୍ପତ୍ତି ନେବେ ଯେ ଏଇଥର ଦୁଇ ହଜାର ଚବିଶରେ କାହାକୁ ଏମାନେ ନେତା ବାଛିବେ ଆଉ ମୁଁ ଆଶା ରଖିଛି ଏଇଥର ନିଶ୍ଚିତ ଭାବରେ ଚିକିଡ଼ି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ବଢ଼ିବ যাবলী ভাৱে আপোনাৰ গোটেই কৈ থাকিব প্ৰমুখ মুদা ৰ পানীয় দল কথা ৰাস্তা গমনাগমন ৰ গমনাগমন কথা মতে সবঠাই গুৰুত্বপূৰ্ণ ভূমিকা গ্ৰহণ কৰোঁ যে চিকিৎতি নিৰ্বাচন মণ্ডলী বিজু জনতা দলৰ কব্জাৰে ৰজু জনতা দলৰ কব্জা ৰহিব দীৰ্ঘবৰ্শ ৰ কিন্তু আপোনাৰ মুখ্য প্ৰশ্ন প্ৰসংগ আমি যদি আমি যোৱা ত' মুখ্য প্ৰশ্ন আনুহি যৌলিক সমস্যাৰ চিকিতি নিৰ্বাচন মণ্ডলীৰ অন্তবাসী সম্পূৰ্ণৰূপে বঞ্চিত অহা যদি ভোটৰ নিকটকু যিব এই আউ গোটেই প্ৰশ্ন ଜନତା ଦନାର୍ଦ୍ଦନ ଏବଂ ନେତା ଓ କର୍ମୀ ରହିଛନ୍ତି ନେତା ଓ କର୍ମୀଙ୍କ ଉପରେ ଆପଣ ବିଶ୍ୱାସ କରିବେ ନା ଭୋଟରଙ୍କ ନିକଟକୁ ବିଶ୍ୱାସ କରିବେ ନା ଦେଖନ୍ତୁ ଯେତେବେଳେ ରାଜନୀତି ଆମେ କରୁଛୁ ଆମ ଠିକ ଯଦି କର୍ମୀ ନ ମିଳିବେ ରାଜନୀତି କରିପାରିବୁନି ଏଇଟା ହେଉଛି ଠିକ କଥା ଭୋଟର ଥିଲେ ମଧ୍ୟ ଯଦି ଠିକ କାର୍ଯ୍ୟକର୍ତ୍ତା ଆମର ନଥିବେ মানে স্থানীয় কৰ্মী যদি নথিব আমি ভোটৰ ভোট হৈ পাৰিব কনভৰ্ট হৈ পাৰিব নেকি এইয়া বাস্তৱ কথা ৰাজনীতিৰে তো দুহাৰ চৌদৰে যেতিয়া ভোট মানে কংগ্ৰেছ পাৰ্টি টিকট পাই মই সেইবোৰ ক'ৰ গাঁও ক'ত অঁ ক'ৰ কৰ্মী চিহ্নী সেইবোৰ মই মানে অকস্মাত মতে দল মোৰ ভৰসা কৰি দে ତ ସେତେବେଳେ ମୋ ବାପା ରାଜନୀତି କରୁଥିଲେ ମୋ ଦାଦା ରାଜନୀତି କରୁଥିଲେ ମୋ ଭାଇନା ରାଜନୀତି କରୁଥିଲେ ସେମାନେ ସବୁ ବୁଝୁଥିଲେ ମୁଁ ଖାଲି ମୋତେ ଦଶ ବାର ଦିନ ସମୟ ମିଳିଲା ମୁଁ କେବଳ ଯେତିକି ପାରିଲି ଲୋକଙ୍କ ପାଖକୁ ଯାଇଥିଲି ତାପରେ ମୁଁ ହାରିଗଲି ତ ସେତେବେଳେ ମୁଁ ଚିନ୍ତା କଲି ଯେ ଆମର ଷାଠିଏ ବସ୍ଟା ବୋଥରେ ଆମର ଏଜେଣ୍ଟ ନାହାନ୍ତି ତ ଆର କାରଣ କ'ଣ ମୁଁ ସେଇଦିନଠୁ ଲାଗିଲି ଯେ ମୋର ତ ଫାଉଣ୍ଡେସନ୍ ପଡ଼ିଲା ମୁଁ ରାଜନୈତିକ ମଇଦାନକୁ ଓହ୍ଲାଇଲି ବର୍ତ୍ତମାନ ମୁଁ ଜାଣିବାକୁ ଚେଷ୍ଟା କରିବି ଯେ କେଉଁଠି ଲାକୁ ନା ରହିଛି କେଉଁଠି ଅସୁବିଧା ରହିଛି ତା'ପରେ ମୁଁ ଯେତେବେଳେ ସିଧାସଳଖ ଲୋକଙ୍କ ପାଖକୁ ଗଲି ସବୁ ସମସ୍ୟା ଆମେ ଦେଖିଲୁ ଯାହା ସମସ୍ୟା ହେଇଛି ସେଇଠି ମୁଁ ନିଷ୍ପତ୍ତି ନେଲି ସଂଗଠନକୁ ଆଗକୁ ନେବି ତ ସେଇ ଦିନଠୁ ମୁଁ ଅନବରତ ଚେଷ୍ଟା କରି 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 ଦୁଇ ହଜାର ଉଣେଇଶରେ ମୁଁ ଭାରତୀୟ ଜନତା ପାର୍ଟିରୁ ଠିଆ ହେଲି ମୁଁ ସେଇଠି କୋଡ଼ିଏ ହଜାର ଭୋଟ ପୁଣି ହାରିଗଲି ଚଉବନ ହଜାର ଭୋଟ୍ ପାଇଲି ଦୁଇ ହଜାର ଚଉଦରେ ତେୟାଳିଶ ହଜାର ଦୁଇ ହଜାର ବାଇଶ ମାନେ ଉଣେଇଶରେ ଚଉବନ ହଜାର ଭୋଟ୍ ପାଇଲି ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଧୈର୍ଯ୍ୟହରା ନ ହେଇକି ଲୋକଙ୍କ ସହିତ ରହିଲା ପରେ ଦୁଇ ହଜାର ବାଇଶ ମସିହାରେ ଯେଉଁଠି ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକରେ ସତରଟା ପଞ୍ଚାୟତରେ ଦୁଇ ହଜାର ସତର ମସିହାରେ ଆମେ କ୍ୟାଣ୍ଡିଡେଟ୍ ଦେଇପାରିନଥିଲୁ ସେଇଠି ଇଲେକ୍ସନ୍ ବିଫୋର୍ ସିଲେକ୍ସନ୍ ହେଇଗଲା କିନ୍ତୁ ଦୁଇ ହଜାର ବାଇଶ ମସିହାରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା ଆମେ ଚିକିଟି ବ୍ଲକରେ ସମସ୍ତ ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ଦେଲୁ ସେଇଠୁ ଆମେ କିଛି ଆମର ସରପଞ୍ଚ ସମିତି ଜିତିଲେ ମଧ୍ୟ ଏବଂ ଦୁଇ ହଜାର ବାଇଶରେ ପାତ୍ରପୁର ବ୍ଲକ୍ ଆମେ ଅକ୍ତିଆରକୁ ମଧ୍ୟ ଆଣିଲୁ ଏହା ହେଉଛି লকর মানে গোটে ইয়ে সফলতা যে এটি জনতা হি জনার্দন সে বুঝা পড়ব যে যেতব লোক প্রত্যন করা চাহিবে সেটি কী রক্ষিপারে না তার প্রতিফলন দিহাজার বাইশে জনসাধারণ গোটে ওয়ান ড্রিল দেখারিচ্ছেন এই সরকার কু দি হাজার চব্বিশে আর প্রতিফলন সম্পূর্ণ প্রতিফলন নিশ্চিত ভাবে হব কারণ পাত্রপুর ভাড়া গোটে জায়গা ଯେଉଁଠିକି ଦୀର୍ଘ ଦିନ ହେଲା ଏନ୍ଏସ୍ସି କରିବା ପାଇଁ ଏଇଠିକି ଦାବି ରହିଥିଲେ ମଧ୍ୟ ନିଜେ ବିଧାୟିକା ଏଠି ନଗର ଉନ୍ନୟନ ମନ୍ତ୍ରୀ ଥାଇକି ମଧ୍ୟ ଏଠାରୁ ଭୋଟ ନେଉଥିଲେ ମଧ୍ୟ କୋଡ଼ିଏ ବର୍ଷ ହେଲା ପାତ୍ରପୁର ବ୍ଲକ୍ ମଧ୍ୟ ତାଙ୍କର ଅକ୍ତିଆର ଥିଲେ ମଧ୍ୟ ପାତ୍ରପୁର ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଏନ୍ଏସ୍ସି ଘୋଷଣା হেল নাই দবিছৰ সাধাৰণ নিৰ্বাচন ইয়ে গোটেই প্ৰমুখ মুদা ৰীৰ্ঘ কোডিয়ে বৰ্ষ বিজু জনৰ অক্য়াৰ পাত্ৰপুৰ ব্লক ৰৈলে মথাপি এন এ চি ঘোষণা হৈ পাৰিলা নাই দেই হাজাৰ চাবিছৰে ইয়াক প্ৰমুখ্য মুদা নেকি যিবি আউ গোটেই কথা আছিল প্ৰথমে দুই হাজাৰ চৌদ দুই হাজাৰ উনৈছ দৌদৰে কংগ্ৰেছৰ ল'লে দুই হাজাৰ উনৈছে ভাৰতীয় জনতা পাৰ্টৰ ল'িলে যেতিয়া ভোট ব্যৱধানৰ হাৰ বঢ়িব লাগিলে ত' নিশ্চিন্ত ৰূপে কেনবল বঢ়িব লাগি থাকিব দৈ হাজাৰ বাইশ পঞ্চায়ত নিৰ্বাচন ପାତ୍ରପୁର ବ୍ଲକକୁ ମଧ୍ୟ ଅକ୍ତିଆର କଲେ ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଅକ୍ତିଆର କଲେ କର୍ମୀମାନଙ୍କୁ ପ୍ରତ୍ୟେକ ଜାଗାକୁ ପହଞ୍ଚାଇ ଦେଲେ ଏବଂ କର୍ମୀମାନେ ପହଞ୍ଚି ସେ ସାଧାରଣ ଜନତାଙ୍କର ମଧ୍ୟ ଦୁଃଖ ବୁଝିଲେ ସମସ୍ୟା ବୁଝିଲେ ସମସ୍ୟା ଆଣିଲେ ସମସ୍ୟାର ସମାଧାନ କରିଲେ ତାହେଲେ କେଉଁଠି ନା କୋଉଠି ନିଶ୍ଚିତ ରୂପେ ଦୁଇ ହଜାର ଚବିଶ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଉପରେ ଭାରି ପଡ଼ିବ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କାରଣ ସଂଗଠନ ଯେତେବେଳେ ଆମେ କଲୁ भारतीय जनता पार्टी गोटे नारा देला दे मो बूथ सब मजबूत तो मत मोर मोर लक्ष्य जे मो बूथ रागे कि मजबूत हाँ से बूथ्रे कार्यकर्ता के दुई एक चाश बूथ कार्यकर्ता आम निर्माण कर प्रतिफलन दुहजार चौबीस मिल आ मुदा लोक रही समस्या रही आम अंचल से लोकाल समस्या कथा केन्द्र सरकार सफलता आ మోర నికటర సహా ఏ ముకునే కారణ పచ్చిస్ వర్ష కాళ మాకు భోట్ దే విధాకు దే బా విధాయ కథర్ యాసి తుకు ది పచిశ వర్ష కాళ దీర్ఘతారచిశ వర్ష రెండు లోస్ సమాధాన మౌళికహే నిజ విధాకా బులకి తువపై ప్రచారీ పచ్చిస్ వర్ష తెలు ఎ పువ్వుకు ది ତେଣୁ ଏହା ମୁଁ ତ କହିବା ମୂର୍ଖାମୀ ହେବ କାରଣ ଏଠି ଯେତେବେଳେ ଲୋକେ ମନ ବଳାଇବେ ତାହେଲେ କେଡ଼େ କେଡ଼େ କଥା ସବୁ ଓଲଟପାଲ୍ଟ ହୋଇଛି ଭାରତବର୍ଷରେ ଆମେ ନିଜେ ଦେଖିଛୁ ତେଣୁ ଏଠି ନିଶ୍ଚିତ ଭାବରେ ଦୁଇ ହଜାର ଚବିଶରେ ପରିବର୍ତ୍ତନ ହେବ ଏବଂ ଯେଉଁ ମୌଳିକ ସମସ୍ୟା ରହିଛି ଲୋକଙ୍କର ପିଇବା ପାଣିଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଜଳସେଚନ ବ୍ୟବସ୍ଥାଠୁ ଆରମ୍ଭ କରିକି ସମୁଦ୍ର ଅଞ୍ଚଳରେ ରହୁଥିବା ଲୋକଙ୍କର ଯେଉଁ ଲୁଣ উৎপাদন হ'ল তৰ সমস্যা নিমিত মুহ কুইকি আৰু মিঠা পানীৰ ব্যৱস্থা সৰল চোমাণ্ডি অঞ্চলটো কৰিবি এই সমস্ত মৌলিক সমস্যা নেকি লোক নিকটকু যিব আচলাপৰা মানে ভগৱান কৃপাৰ লোকৰ আশীৰ্বাদৰ যদি মই নিৰ্বাচিত কৰিব মোৰ মুখ্য সমস্যা হ'লে যে লোক যেমি নিত যাওঁ সেই নিয়মিত মোৰ ৰহিব লোকৰ সমস্যা মই সমাধান কৰি जहाँक आमे आलोचना गरिकेटे निर्वाचन मण्डली गञ्जाम जिल्ला गुरुत्वपूर्ण भूमिका ग्रहण गर्छु जहाँकि विजु जनता दलहरू दीर्घ पचिस वर्ष हात रहेछ भारतीय जनता पर्टी मैदानको ओहै दृढ शक्ति सहित दृढ मनोबल सहित दुई हजार चबिस साधारण निर्वाचन जनता जनार्दन हिँड सम्पूर्ण रूपमा भाग्य निर्धारण गरे जु मौलिक समस्या से मौलिक समस्या समस्याको मुदा नै सबुठु गुरुत्वपूर्ण कथा रह दीर्घ कि वर्ष होला दीर्घ कि वर्ष होला पत्रपुर ब्लक तेबल विजु जनता दल अक्तियर रहेछ दुर्भाग्य वर्षतः जहाँक आम आलोचना भारतीय जनता पर्टी विधायक प्राथी सेन्टिजे एनएसी से घोषणा गरिपारान दुई हजार चबिस र साधारण निर्वाचन र प्रमुख मुद्दा रहेको बो, भोटर रहेमी रह उत्साह उद्दीपना देख्दाखि प्रत्येक बुथ भारतीय जनता पर्टी कर्मी मध्य नियोजित हुन्छ आगामी दुई सम्पूर्ण रूपमा लडैब जहाँकि भारतीय जनता पर्टी यहाँ अक्तियार ଯାହା ଆଶା ରଖିଛନ୍ତି ଯାହାକି ବିଜେପିର ବିଜେପିର ରହିଛନ୍ତି ବିଧାୟକ ପ୍ରାର୍ଥୀ ଗତକାଲି ଯୋଉ ଘୋଷଣା ହେଇଥିଲା ସେ ମନୋବଳ ରହିଛନ୍ତି ଏଥର ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଚିକିଠି ନିର୍ବାଚନ ମଣ୍ଡଳୀ ଅକ୍ତିଆର କରିବ ବୋଲି ମଧ୍ୟ ଯାହା ଆଶା କରାଯାଉଛି ଗଞ୍ଜାମ ଜିଲ୍ଲା ଚିକିଠିରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର ଓଡ଼ିଶା ଭାସ୍କର